ଆଣିଛୁ ଏଇନା କ'ଣ ହବ ସନ୍ଧ୍ୟାବେଳେ ନା ଅମୃତଭଣ୍ଡା ଦେ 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 ମୁଁ କାଟି ଦେଉଛି ଦେ ଦେ ମୁଁ କାଟି ଦିଏ ତୋର ପାଣି ମଗରେ ଆଣ ପାଣି ମଗରେ ପାଣି ଆଣ ମୁଁ କାଟିକି ଧୋଇଦେବି ତୁମେ ଖାଇବ ହେଲା ସେଇଠି ରଖ ହଁ ଏଠି ବସ ଚୁପ୍ କିଣା ସିଆଡ଼ୁ ଘୁଞ୍ଚି ଯାଅ ପନିକି କତୁରୁ ଘୁଞ୍ଚି ଯା ପନିକି କତୁରୁ ତାଟିଆ ତାଟିଆକି ଧୀରେ ଧୀରେ ଆଣିବ ତାଟିଆ ତୁମେ ଖାଇବ ରୁହ ସେ ଚୋପା ଗୁଡ଼ା ଲାଗୁନି ଏଇ ପଟଟା ଟିକେ ଇଏ ହେଇଯାଇଛି ବାବା ପଚି ଗଲା ଭଳି ଦବି ଯାଇଛି ରୁହ ମଗ ପାଣିଟା ଏଇଠିକି ଆଣ ମଗ ପାଣିଟା ଏଇଠିକି ଆଣ ମଗ ପାଣିଟା ଏଇଠିକି ଆଣ ଘୁଞ୍ଚେଇ ଦିଅ ଆଉ ଟିକେ ହାତ କତୁରୁ ଘୁଞ୍ଚେଇ ଦିଅ ସିଆଡ଼ୁ ତମେ ପାଣି ହୁଅ ନା ସନ୍ଧ୍ୟାବେଳେ ପାଣି ହେଲେ ଥଣ୍ଡା ଧରିବ ହେଲା ତାପରେ ସନ୍ଧ୍ୟାବେଳେ ବି ଏଗୁଡ଼ା ଖାଆନ୍ତିନି ତୁମେ ଏଇଗୁଡ଼ା ନେଇ ଆଇଲ ସନ୍ଧ୍ୟାବେଳେ କାଢ଼ିକି ହେଲା ଜେଜେକୁ ଖଣ୍ଡେ ଦବ ହେଲା ଜେଜେଙ୍କୁ ଦବ ଖଣ୍ଡେ ଆଉ ତମେ ରୁହ ଛଡ଼େଇ ସାର ତାକୁ ଏଇଟା ଆଉ ନାହିଁ ଭଲ ଆଉ ଏଇଟା ପୁରା ସଢ଼ି ଯାଇଛି ଏଇ ସଢ଼ିଲା ଗୁଡ଼ାକ ଜେଜେ ଖାଆନ୍ତି ତାଙ୍କୁ ଦେଇଦେବୁ ହେଲା ହଁ ତମେ ଦେଇ ସେଇ ଟାଣ ଖାଇବ ହେଲା ହଉ ଯେଉଁ ଦବ ତମେ ଖାଇବ ହେଲା ଚାଲ ଟାଣ ଅଛି ଯେ ମାନେ ବାବା ଏଠି କାଖ ହେଇକି ଆସୁଛି କଅଁଳା ଛୁଆ ହେଇଯାଉଛି କୁନି ଛୁଆ ନା ପାଠ ପଢ଼ିବା କଥା କହିଲା ବେଳକୁ ଚାପିକି ଖାଉଛି ମୋ କୁନି ଛୁଆ ବାବା ତାର ଏଠି ସିଲଟ ଖଡ଼ି ନେଇକି ଆସିଲା ପାଠ ପଢ଼ିବାକୁ ବାବା ଖଡ଼ି କାହିଁ ଖଡ଼ି ନାହିଁ ନା ସେଇ ହାତ ଦେଖିଆ ନୁଚେଇଛ ପାଠ ଯେ ପଢ଼ିବ ସେ ବୁଲିବାକୁ ଯିବ ପାଠ ପଢ଼ିଲେ ତମେ ବୁଲିବ ନହେଲେ ବୁଲିବନି ପାଠ ଯଦି ପଢ଼ିବ ତାହେଲେ ବୁଲିବ ନହେଲେ ବୁଲିବାକୁ ନେମିନି ମାମୁଁ ଘରକୁ କାଲି କିଏ ଯିବ ବାବା କାଲି ମାମୁଁ ଘରକୁ କିଏ ଯିବ ତାହେଲେ ପାଠ ଆମେ ଲେଖିବା ଏଇଠି ବାବା ଏଇଠି ଅ ଲେଖିବ ଆମେ ଏଇଠି ଗାର ପକେଇଦେବା ଏଇଠି ମୋ ପୁଅ ଏଇଭଳିଆ ପାଠ ପଢ଼ିବ ସୁନା ପୁଅ ମୋର ମୋ ପୁଅ ଉପରକୁ ଉଠେଇକି ହଁ ମୋ ମାମା ଆଖି ବୁଝି ଦେଖିଆ ହଁ ମୋ ପୁଅ ତାର ସୁନା ପୁଅ ଆ ଲେଖିଲେ ମୁଁ ଆଖି ବୁଝିଛି ହଉ ମାମା ଆଖି ବୁଝିଲେ ସେ ପାଠ ପଢ଼ିବ ତାପରେ ଶୂନ ଦେଇକି ହଁ ଆଉ ଗୋଟେ ଶୂନ ଦେଇକି ହର୍ଷେଇ ଗୋଲ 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 ଶୂନ ହଁ ତାପରେ ଏଇଭଳିଆ ଉପରକୁ ଉଠେଇକି ଆଣିବ ଆଣିକି ଏଇଠି ନାଞ୍ଜଟା ଆଣିବ ହେଲା ହର୍ଷେଇ ତାପରେ ଏଇଠି ଦୀର୍ଘେଇ ହଁ ଲେଖ ଏଇଠି ଲେଖ ଶୂନ ଦେଇକି ଏଇଠି ଦୀର୍ଘେଇ ହଁ ଆଉ ଗୋଟେ ଦୀର୍ଘେଇ ଲେଖେ ଏଇଠି ଗୋଟେ ସିଲଟକୁ ଆନା ସିଲଟ ଦୀର୍ଘେଇ ହର୍ଷଉ କେମିତି ଉପରୁ ଏମିତି ଗାର ଆଣିବ ଏମିତି ହଁ ବୁଲା ବାବା ବୁଲା ହଁ ଗୋଟେ ପୁଡ଼ିଆ ହର୍ଷଉ ତାପରେ ଦୁର୍ଘଉ କେମିତି ଆଶା ଖାଇଯାଉଛନ୍ତି ଦୁର୍ଘଉ ଦିଟା ପୁଡ଼ିଆ ଦେବ ଏମିତି ନାଞ୍ଜଟା ଆଣିବ ଦୁର୍ଘଉ ରୁ ଗୋଟେ ଶୂନରେ ଗୋଟେ ଗୋଲ ଗୋଟେ ଶୂନ ହଁ ଏମିତି ଉପରକୁ ଉଠେଇବ ରୁ ଗୋଟେ ପୁଡ଼ିଆ ଦେବ ନାଞ୍ଜଟା ଆଣିବ ରୁ ଆଉ ଗୋଟେ ରୁ କେମିତି ଲେଖିବା ଏଇଠି ଗୋଟେ ଶୂନ ଦେବ ଆଉ ଗୋଟେ ଏମିତି ପୁଡ଼ିଆ ଦେବ ଆଉ ଗୋଟେ ପୁଡ଼ିଆ ଦେବ ନାଞ୍ଜଟା ଆଣିବ ରୁ ହେଲା
तापरे ए केमिति लिखिबो बाबा उपरु गार आनिकी एमिति एमिति बुलेइबो ए ओई केमिति लिखिबो बाबा ओई एमिति गार पकेइबो एमिति लिखिबो ओई ये पाठ पढ़े से मामू घर जे पाठ पढ़िबो से मामू घर को जीवो ओ भलिया कर देगी एमिति ऊपर को उठेइबो आ गोटे ओ कण बाबा ओ हला ये ठीक है गोटे गोटे उठू डाकिबा डाक हाँ डाकू ना एवढू डाक खड़ी मारी तापरे तापरे हाँ तापरे दीर्घई खड़ी धर हाँ हर्षौ दीर्घौ तापरे हाँ रू ए ओई ओ हला आथर देखिया तमे धीरे धीरे हाँ डाक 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 केमिति एवढू खड़ी मारी गोटे गोटे हर्षौ हर्षौ दुर्गौ रू रू ए ओई ओ हला आउ थके डाकिलो हर्षौ दुर्गौ रू ए ओ एति हला देखै देलु कोन लिखिलु ओ आ हर्षै दिगी आ को सो दुर्गौ रू रू ए आयो ए लिखिलो हैं कौन कहती नई पानी नई कि जा केमिति कहि पारुना नई पानी नई पानी नई कि जा मसिलटा सुखी जा एया कहती